ପଡେଇଲା ପାଠ ପଡେ ଜାଣନ୍ତି ମୋ ବାପା ମତେ ରାତ ପରି ଏ ଘର ଚିହ୍ନା ଦେଲେ ତୁ ସବୁ ଆରାମୀ ଖୁଆଲେ କରୁ ରେ ଏ ଘରକୁ ଆଉ ଗୋଟେ ପୁଅ ଆଣିକି ଦେଇଦେଲୁ ରେ ସେ ପୁଅ ଏବେ ଘରର ମାଲିକ କିଏ କହିଲା ସେ ମାଲିକ ବରଂ ଘରର ଚାକର ଆଉ ଗାଁ ଝିଅ କି ତୁ ଗୋଟେ ମଧୁଆ ବାପର ପୁଅ ହୋଇ ଡକ୍ଟର ପାଠ ବି ନ ପଢି ଡକ୍ଟର ଜୀବନ ବିତାଉଛୁ ଆଉ ଏବେ କୋଟିଏ କୋଟି ଡକ୍ଟର ହୋଇ ମହାପାତ୍ର ଅୟସ କରୁଛୁ ଅୟସ ସବୁର ନାୟକ ହଉଛି ମୁଁ ଯଦି ମୋ ସର୍ତ୍ତ ଅନୁସାରେ ମୋ ପ୍ରେମିକକୁ ସେ ଲାଗିଥିବା 2 ଏକର ଜମି ଯଦି ମତେ ନ ମିଳେ ତାହେଲେ ମୁଁ ବି ତତେ କେରକେରା କରିପାରେ ମହାପାତ୍ର ବଂଶର ଅସଲି ଗୁଣ ପଛଟା ମୁଁ ଦେଇଦେବି ନା କହିଲେ ନା କୁଆଡେ କହିଲ ତମ କଥା ଶୁଣିକି ମତେ ହସ ଲାଗିଲା କାହିଁକି ବୋଲେ ତମେ ମରିଲା ପରେ 2 ଏକର ଜମି କୁହା ନା ତମେ ମରିଲା ପରେ 2 ଏକର ଜମି ତମର ଲାଗି କାଫି କାର୍ତ୍ତିକ ଓଡ଼ିଶା ଗୁଣ୍ଡା ପରମ୍ପରା କୁତୁକୁତା କରି ଆଣୁଛନ୍ତି ବୋଲି ଲୋକେ କହୁଛନ୍ତି ରେ మీకు మంచి మనసు లేదా మీకు ఈ మాట అర్థం కాలేదా రే మీరు డాక్టర్ ఉన్నావా మీకు బుద్ధి లేదా అరే వచ్చి ମୋର ବୁଦ୍ଧି ଅଛି ତମ ଦୁଇ ଭାଗ ଜମା ବୁଦ୍ଧି ନାହିଁ ତମେ ଯୋଉଟା ଏତେ ବଡ ଭାଇ ନା ତୁ ମହାପାତ୍ର ବନ୍ଧୁକୁ ପୁଅ ହୋଇ ଚାଲିଯିବୁ ତମେ ଜୟକୁ ହୋଇ ଚାଲିଯିବ କେବେ ଛାଡ଼ିଦେବୁ କେବେ ଛାଡ଼ିବିନି డాక్టర్ గారు నా తమ్ముడు అంటే మన సన్న ଭାଇ ପୁରା ନିର୍ଦ୍ଦୋଷ ଅଛି ତାକୁ ଯଦି କିଛି ଉଲ୍ଟା ସୁଲ୍ଟା କହୁ ନାହିଁ ସିଧା କ୍ୱାଟି ଚାପିଲେ ଡକ୍ଟର ବି ଚିହ୍ନି ପାରିବନି ଡକ୍ଟର କହିବ ରାଜ ମହାପାତ୍ର ବଞ୍ଚିଛି ସେ ମରିନି ଆଉ ଯଦି ମତେ କିଛି କରିବାକୁ ଚେଷ୍ଟା କରିବୁ ତାହେଲେ ମୋ ଡାଇରୀ ସିଧା ପୋଲିସ ନିକଟରେ ପହଞ୍ଚିଯିବ ଛୋଟ ପିଲା ହେଇଥିଲେ ଆମକୁ ଖାଇବାକୁ ମାଗିଲେ ଆମ କହିଲା କୋଡ଼ିଆଟା କାହାକୁ କଣରେ କାମକୁ ଯାଉନୁ ମୋ ମୁଣ୍ଡକୁ ପିତ୍ତ ଚଢିଗଲା ରେ ମାସଣା କାଟିରେ ଆଣିକି ମୋ ଆମର ମୁଣ୍ଡଟାକୁ ଘାଟି ଗାଲିଲେ ମୋ ମାମାଟି ପଡ଼ିକି ଛୋଟ ହେଇକି ମରିଗଲା ରେ ମୋ ନା ଜାଣିଛି ମୋ ବାପା ଏଇଟା ଦେଖିକି ମୋର ତୋଟି ଚୁପି ଧରିଲା ରେ ମୋ ମୁଣ୍ଡକୁ ଆଉ ଥରେ ପିତ୍ତ ଚଢିଲା ରେ সেই মশলা কাটিলে ও নানার মুন্ডে গলা কাটি ডালে ও নানা ছোট মো আম্মা ছোট ହେଇକି 2 ଜଣ ଯାକ ମରିଗଲେ ଛୁଆବେଳେ ପୁଲିସ ମାନେ କିଛି କରିପାରିଲାନି ଏ ବଡ ହେଲା ପରେ ପୁଲିସ ମାନେ ସବୁ ପାଟି ପକେଇଲେ ମନେ ରଖିବାର ଥିଲା କବାଡି ସାରା कमीना रेड्डी 140 गुंडा परंपरा दुखुता कर अनुसति बोले लोके कहउसंती रे मंचे गरगरा
ରସାକର ମହାପାତ୍ର ୟାଙ୍ଗ ବେବି